ବନ୍ଧୁଗଣ, ସେମିତି ତ ପୁରା ବିଶ୍ୱରେ ଅନେକ ଭୂତିଆ ଜାଗା ରହିଛି, ଯେଉଁଠିକି ଲୋକ ରାତିରେ ତ ଛାଡ଼, ଦିନରେ ବି ଯିବା ପାଇଁ ଡରି ଯାଆନ୍ତି। ଆଉ ଏମିତି ବି ଜାଗା ରହିଛି, ଯେଉଁଠିକି ଯିବା ଲୋକ ଆଉ କେବେ ଫେରି ନାହାନ୍ତି। ଏହି ଭିଡିଓରେ ଆମେ ଏହିପରି ହିଁ କିଛି ଭୂତିଆ ଜାଗା ବିଷୟରେ ଆଲୋଚନା କରିବା। ଏହି ଜାଗା ମାନଙ୍କ ମଧ୍ୟରୁ କିଛି ଜାଗା ଏହିପରି ବି ଅଛି, ଯାହା ଆପଣଙ୍କ ମନରେ ଡର ଭରିଦବ, ଏହିପରି ଡର ଯାହା ଆପଣ କେବେ ଭୁଲି ପାରିବେ ନାହିଁ। ନମ୍ବର 1, ଡାଉ ହିଲ୍, ୱେଷ୍ଟ ବେଙ୍ଗଲ। ଏହି ହିଲ୍ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଭୟଙ୍କର ମଧ୍ୟ। ଏହି ଜାଗାକୁ ଶାପିତ ବୋଲି କୁହାଯାଏ, କାରଣ ଏହି ଜାଗାରେ ରହିଛି ଗୋଟେ ଶ୍ମଶାନ, ଯେଉଁଠିକି ଲୋକ ରାତିରେ ତ ଛାଡ଼, ଦିନରେ ବି ଯିବାକୁ ଡରିଯାଆନ୍ତି। ଏଠାକୁ ଯାଇଥିବା ଲୋକଙ୍କ ସହିତ ଅଦ୍ଭୁତ ଘଟଣା ଘଟିବା ସାମାନ୍ୟ କଥା। ଲୋକଙ୍କ କହିବା ଅନୁସାରେ ଏଠାରେ ସେମାନଙ୍କୁ କାନ୍ଦିବା, ହସିବା, ହଠାତ୍ ଏକ ଛାଇ ଆଗକୁ ଆସିଯିବା ଭଳି ଅନୁଭୂତି ହୁଏ। କିଛି ବର୍ଷ ପୂର୍ବେ ଏହି ଜାଗାକୁ ସୁଇସାଇଡ ପଏଣ୍ଟ ବୋଲି ବି କୁହାଯାଉଥିଲା। ଏହା ବି କୁହାଯାଏ କି ଏଠାରେ ଆତ୍ମହତ୍ୟା କରିଥିବା ଲୋକ ଆଜି ବି ସେଠାରେ ଘୁରି ବୁଲୁଛନ୍ତି। ଏଠାକୁ ଯାଇଥିବା କିଛି ଲୋକଙ୍କର ମାନସିକ ସନ୍ତୁଳନ ହିଁ ବିଗିଡି ଯାଇଛି। ଖାଲି ସେତିକି ନୁହେଁ, ଏହି ଜାଗାକୁ ନେଇ ଏକ ହଲିଉଡ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି। ନମ୍ବର 2, ଭାନଗଡ଼ କିଲା, ରାଜସ୍ଥାନ। ଇଣ୍ଡିଆର ମୋଷ୍ଟ ହଣ୍ଟେଡ ପ୍ଲେସ ଲିଷ୍ଟରେ ଭାନଗଡ଼ କିଲାର ନାମ ସର୍ବପ୍ରଥମେ ଆସେ। ଆପଣମାନେ କେବେ ନା କେବେ ଏହି କିଲା ବିଷୟରେ ଶୁଣିଥିବେ। ଏହି କିଲାର ରହସ୍ୟ ଜାଣି ବିଦେଶରେ ବି ଲୋକ ଆସି ରିସର୍ଚ୍ଚ କରିସାରିଛନ୍ତି। ଏହି ଜାଗା ଉପରେ ଅନେକ ଡକୁମେଣ୍ଟାରୀ ମଧ୍ୟ ତିଆରି ହୋଇସାରିଛି। କେବଳ ସେତିକି ନୁହେଁ, ଏଠାକୁ ଆସି ପ୍ରାୟ ବଡ ବଡ ନ୍ୟୁଜ ଚ୍ୟାନେଲ ମାନେ ବି ରିପୋର୍ଟିଂ କରିସାରିଛନ୍ତି। କିନ୍ତୁ ଏହାର ରହସ୍ୟ କେହି ବି ଜାଣିପାରିଲେ ନାହିଁ। କୁହାଯାଏ କି ବହୁତ ବର୍ଷ ପୂର୍ବରେ ଏକ ତାନ୍ତ୍ରିକ ଏହି କୋଠରୀ ଉପରେ ଗୁଣିଆ କରିଦେଇଥିଲା ଏବଂ ସେବେଠାରୁ ଭାନଗଡ଼ କିଲା ଭୂତିଆ କୋଠରୀ ଭାବେ ପାଲଟି ଯାଇଛି। କୁହାଯାଏ କି ସେହି ଗୁଣିଆର ମୃତ୍ୟୁ ପରେ ଏହି କୋଠରୀ ଅଧିକ ଭୟଙ୍କର ରୂପରେ ପାଲଟିଗଲା। ସୂର୍ଯ୍ୟ ଅସ୍ତ ପରେ ଏହି କିଲା ଭିତରକୁ ଯିବାକୁ ଗଭର୍ଣ୍ଣମେଣ୍ଟ ବାରଣ କରିଛି। କିନ୍ତୁ ବହୁତ ଥର ଲୋକ ଅମାନିଆ ହୋଇ ସନ୍ଧ୍ୟା ପରେ ଏହି କିଲା ଭିତରକୁ ଯିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁମାନେ ବି ଭିତରକୁ ଯାଇଛନ୍ତି, ସେମାନେ ଏଠାରେ ଆତ୍ମା ଗୁଡ଼ିକୁ ଦେଖିବା ସହ ବିକରାଳ ଶବ୍ଦ ଏବଂ ପାରାନର୍ମାଲ ଆକ୍ଟିଭିଟିକୁ ମଧ୍ୟ ଅନୁଭବ କରିଛନ୍ତି। କିଛି ବର୍ଷ ପୂର୍ବେ ଉଷଇ ନାମକ ଗୋଟେ ରିପୋର୍ଟର ଏଠାକୁ ଆସି ରାତିରେ ରିପୋର୍ଟିଂ କରୁଥିଲା ଏବଂ ଆତ୍ମାଙ୍କ ସହ କଥାବାର୍ତ୍ତା କରିବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ କିଛି ସମୟ ପରେ ସେହି ରିପୋର୍ଟରର ଆକସ୍ମିକ ଭାବରେ ମୃତ୍ୟୁ ହୋଇଗଲା। ଏହି କିଲା ପାଖାପାଖି ତିଆରି ହୋଇଥିବା ଘର ଗୁଡ଼ିକର ଛାତ ହିଁ ନାହିଁ। ଯଦି ଛାତ ତିଆରି କରାଯାଏ, ତ ଛାତ ଗୁଡ଼ିକ ଆପେ ଆପେ ହିଁ ଭାଙ୍ଗି ଯାଉଛି। ତେଣୁ ଆମର ଆପଣମାନଙ୍କୁ ଏହା ହିଁ ଉପଦେଶ କି ଯଦି ଆପଣ କେବେ ବି ଭାନଗଡ଼ କିଲା ବୁଲିବାକୁ ଯାଉଛନ୍ତି, ତେବେ ସନ୍ଧ୍ୟା ହେବା ପୂର୍ବରୁ ନିଶ୍ଚୟ ଫେରି ଆସନ୍ତୁ। ନମ୍ବର 3, ଜାତିଙ୍ଗା ଘାଟି, ଆସାମ। ଏହି ଘାଟି ଦେଖିବାକୁ ବହୁତ ସୁନ୍ଦର ଓ ମନୋରମ ଦୃଶ୍ୟରେ ଭରି ରହିଛି। କିନ୍ତୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ପଡୁଥିବା ଅମାବାସ୍ୟା ରାତିରେ ଏଠାରେ ବହୁତ ମାତ୍ରାରେ ପକ୍ଷୀ ମରି ପଡିଥିବାର ଦେଖାଯାଏ। ଏତେ ମାତ୍ରାରେ ପକ୍ଷୀ କୁଆଡୁ ଆସନ୍ତି ଏବଂ କାହିଁକି ଏଠାକୁ ଆସି ମରିଯାଆନ୍ତି, ତାର କାରଣ ଆଜି ପର୍ଯ୍ୟନ୍ତ ଜଣା ପଡିନାହିଁ। ନମ୍ବର 4, ଦିଲ୍ଲୀ କେଣ୍ଟ ଫରେଷ୍ଟ ରୋଡ। ଦିଲ୍ଲୀ କେଣ୍ଟ ଫରେଷ୍ଟ ରୋଡ, ଯେଉଁଠି ଧଳା ଶାଢୀ ପିନ୍ଧି ଏକ ମହିଳା ବାରମ୍ବାର ଦେଖାଯିବାର କୁହାଯାଏ। କେତେକ ଲୋକ ଏହାକୁ ଗୁଜବ ବୋଲି କୁହନ୍ତି ତ କେତେ ଲୋକ ଏହାକୁ ସତ ବୋଲି ମାନୁଛନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଧଳା ଶାଢୀ ପିନ୍ଧିଥିବା ଏକ ମହିଳା ରାତିରେ ଏହି ରାସ୍ତାରେ ଯାଉଥିବା ଲୋକଙ୍କୁ ଲିଫ୍ଟ ମାଗେ, ଯେଉଁଥିପାଇଁ ଏଠାରେ ଅନେକ ଆକ୍ସିଡେଣ୍ଟ ମଧ୍ୟ ହୋଇସାରିଛି। ନମ୍ବର 5, ହୋଟେଲ ତାଜ, ମୁମ୍ବାଇ। ହୋଟେଲ ତାଜ ଭାରତର ପ୍ରସିଦ୍ଧ ହୋଟେଲ ମାନଙ୍କ ମଧ୍ୟରୁ ଗୋଟିଏ। ଏହା ବହୁତ ନାମୀ ଦାମୀ ହୋଟେଲ ଅଟେ। କିନ୍ତୁ କୁହାଯାଏ କି ଏହି ହୋଟେଲକୁ ବନେଇଥିବା ଆର୍କିଟେକ୍ଚର ହୋଟେଲ ନିର୍ମାଣ ପରେ ହୋଟେଲ ଭିତରେ ହିଁ ଆତ୍ମହତ୍ୟା କରିନେଇଥିଲା। ଲୋକଙ୍କ କହିବା ଅନୁସାରେ ସେହି ଆର୍କିଟେକ୍ଚର ଆତ୍ମା ଆଜି ବି ହୋଟେଲ ଭିତରେ ଘୁରି ବୁଲୁଛି। କିଛି ରୁମରେ ତ ଅଦ୍ଭୁତ ଘଟଣା ମଧ୍ୟ ଘଟି ସାରିଛି। ଅଗ୍ରସେନ କି ବାବଡି, ଦିଲ୍ଲୀ। ଦିଲ୍ଲୀରେ ସ୍ଥିତ ଅଗ୍ରସେନ କି ବାବଡିକୁ କିଏ ବା ନ ଜାଣେ? କୁହାଯାଏ କି ସନ୍ଧ୍ୟା ହେଲା ମାତ୍ରେ ହିଁ ଏହି ବାବଡି ଆଡକୁ କୌଣସି ବ୍ୟକ୍ତି ଭୁଲରେ ବି ଯାଆନ୍ତି ନାହିଁ। ଯିଏ ବି ଏଠାକୁ ସନ୍ଧ୍ୟା ପରେ ଯାଇଛନ୍ତି, ସେମାନେ କହିବା ଅନୁସାରେ ଏହି ବାବଡି ଆଡକୁ ଗଲା ବେଳେ ହିଁ ଲୋକଙ୍କର ଲୋମ ଟାଙ୍କୁରି ଉଠେ। କେବେ କେବେ ତ ଏମିତି ଲାଗେ, ଯେମିତି କେହି ଜଣେ ତାଙ୍କ ପଛ ପଛେ ଚାଲୁଛି ଏବଂ କିଏ କିଏ ଏମିତି ବି ଅନୁଭବ କରିଛନ୍ତି, ଯେମିତି ତାଙ୍କ କାନ ପାଖରେ କିଏ ଜଣେ ଯେପରି ଜୋରେ ଜୋରେ ନିଶ୍ୱାସ ନେଉଛି। ଆଉ ଏଠାରେ ଏକ କଳା ପାଣି କୁଣ୍ଡ ଅଛି, ଯାହାକୁ ଦେଖି ବହୁତ ଲୋକ ବିନା କାରଣରେ ସେଠାରେ ଆତ୍ମହତ୍ୟା କରିନିଅନ୍ତି, ଯେମିତିକି ସେମାନେ କୌଣସି ସମ୍ମୋହନ ଅଧୀନରେ ଥିଲା ଭଳି। ଖାଲି ମଣିଷ ନୁହେଁ, କୁକୁରମାନେ ମଧ୍ୟ ଏଠାରେ ଆସି ଆତ୍ମହତ୍ୟା କରିନିଅନ୍ତି। ସେଥିପାଇଁ ଏହି ଜାଗାକୁ ମଧ୍ୟ ସନ୍ଧ୍ୟା ପରେ ଯିବାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ନମ୍ବର 7, ନ୍ୟାସନାଲ ଲାଇବ୍ରେରୀ, କୋଲକାତା। ଏହା କୌଣସି ବଙ୍ଗଳା କି ହିଲ୍ ଷ୍ଟେସନ ନୁହେଁ। ଏହା ଭାରତର ସବୁଠାରୁ ବଡ ଲାଇବ୍ରେରୀ ବା ପୁସ୍ତକାଳୟ ଅଟେ। ଏହା ଗୋଟିଏ ଖାଲି ଲାଇବ୍ରେରୀ ନୁହେଁ, ଭୂତିଆ ଜାଗା ମାନଙ୍କ ମଧ୍ୟରୁ ଗୋଟିଏ। କାରଣ ଏଠାକାର ଲୋକ କହିବା ଅନୁସାରେ ଏହି ଲାଇବ୍ରେରୀରେ ସେମାନଙ୍କର ବ୍ୟତୀତ ଅନ୍ୟ କେହି ବି ରହୁଛନ୍ତି ନା କି କେବଳ ସେମାନେ ଆଖପାଖରେ ଘୁରି ବୁଲୁଛନ୍ତି, ପରନ୍ତୁ ସେହି ଆତ୍ମା ଏଠି ରହିବାର ଅନୁଭୂତି ବି କରଉଛନ୍ତି। ଯେମିତିକି ବହି ଗୁଡିକ ଆପେ ଆପେ ତଳେ ପଡିଯିବା, ଚୌକି ଗୁଡିକ ଆପେ ଆପେ ଘୁଞ୍ଚିଯିବା, ହଠାତ୍ କବାଟ ଗୁଡିକ ବନ୍ଦ ହେଇଯିବା ଆଦି। କିଛି ଲୋକଙ୍କ କହିବା ଅନୁସାରେ ଏହି ଲାଇବ୍ରେରୀରେ ପୂର୍ବ ଜେନେରାଲର ପତ୍ନୀର ଆତ୍ମା ରହୁଛି ତ ଆଉ କେହି କହୁଛନ୍ତି ଏହି ଜାଗା ଇଂରେଜର ବନ୍ଦୀ ଘର ଥିଲା, ଯେଉଁଠି ବହୁତ ଲୋକଙ୍କୁ ନିର୍ମମ ଭାବରେ ମାରି ଦିଆଯାଇଛି। ଆଜି ଅବସ୍ଥା ଏମିତି ହେଇଯାଇଛି, ବିଦ୍ୟାର୍ଥୀ ତ ଛାଡ, ଏଠି କୋଉ ଜଗୁଆଳି ବି ରହିବାକୁ ଚାହୁଁନାହାନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣମାନେ ବି କିଛି ଏମିତି ଜାଗା ବିଷୟରେ ଜାଣିଛନ୍ତି, ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭାରତର 10ଟି ରହସ୍ୟମୟ ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଥିଲେ ଦିଆଯାଇଥିବା ଭିଡିଓ ଉପରେ କ୍ଲିକ୍ କରନ୍ତୁ।